हाँ माँ मुई बिल्कुल आसे मैं आ घरे पानी नहीं नहीं दुआटा झाटे सारिकी पानी आनबो हाँ माँ आनी आसे घरे काठ नहीं बाड़ी में काठ अच्छी काठ पिंजिकी नहीं आसबो छताटा कहीं गला गो आउ बिल्कुल भात नहीं देव आउ लुक जाए लुक खाइबे जल्दी टे रोसे सारिकी नहीं देव भात मुझे जाऊसी बिल्कुल जल्दी भात नहीं देव ତମେ କାଠ କଣ କାଟୁଛ ହଁ କାଟି ଦେଉଥିଲ ଆସ ବସିବା ତମେ କାଠ କଣ କାଟୁଛ ତମେ ପୁରା ଗର୍ଭବତୀ ଅଛ ମୁଁ ଟିକେ ସର୍ବ ପୂର୍ବରୁ ଯାଉଥିଲି ସେପଟେ ବେଳେ ଦେଖୁଥିଲି ତମେ ପାଣି ବି ଆଣୁଥିଲ ହଁ ନକଲେ କିଏ କରିବ ଘର କାମ ତ କରିବାକୁ ପଡ଼ିବ ନା ତମେ ତମେ ଏତିକୁ ଜାଣିଛ ନା ହଁ ଜାଣିଛି ଆଉ ଚାଲ ଯିବା ତାଙ୍କ ଘରକୁ ଦେଖିକି ଆସିବ ସେମାନେ ଗର୍ଭବତୀ ଥିଲେ ବେଳେ କେମିତି କ'ଣ କରୁଥିଲେ ହଁ ମୁଁ ଯାଇକି କ'ଣ କରିବି ନାଇଁ ଆସ ଯିବା ଆସ କେତେବେଳେ ଆସିଲୁ ଦେଖୁଛ ତ ହଠାତ୍ କରି ଆଜି କୁଆଡେ ପଳେଇ ଆସିଥିଲା ଦୁଇ ଜଣ ଯାକ ଗର୍ଭବତୀ ଅଛନ୍ତି ତଥାପି କାମ କରୁଛନ୍ତି ଆଉ ପାଣି ଆଣୁଛନ୍ତି ତାପରେ କାଠ କାଟୁଛନ୍ତି କଷ୍ଟିଆ କାମ ସବୁ କରୁଛନ୍ତି ଉଜିନିଆ କାମ ସେଗୁଡା କରୁଛନ୍ତି ଆଉ ଏ ମା ତମେ ଏବେ କାହିଁ କରୁଛ ଏମିତି କରିବା କଥା ନି କ'ଣ କରିବି ଏକୁଟିଆ ମଣିଷ ନ କଲେ ତ ନ ଚଳେ ନା ଆଉ ମା ତ କହିକି ଯେ ବିଲକୁ ଯାଆନ୍ତି କି ସବୁ କାମ କରିକି ସାରିଥିବୁ ବୋଲି ସେଥିପାଇଁ କରୁଥାଏ ତମେ କହୁଛ ମୁଁ ମାନୁଛି ଯେ ଏସବୁ କାମ କରନ୍ତି ନାହିଁ ସେମାନେ ଯେତେବେଳେ ଗର୍ଭବତୀ ଥିଲେ ଏସବୁ କରୁନଥିଲେ ତାଙ୍କ ଘର ଲୋକ ସବୁ ସାହାଯ୍ୟ କରୁଥିଲେ ତମ ବେଳେ ତମ ଶାଶୁ କିଛି କହୁନଥିଲେ ତମେ କିଛି କରୁନଥିଲ ନାଇଁ ନାଇଁ ମୋ ଶାଶୁ ତ କିଛି କହନ୍ତି ନାହିଁ ମୋ ଶାଶୁ ମୋ ନଣନ୍ଦ ମୋତେ ବହୁତ ସାହାଯ୍ୟ କରନ୍ତି ତମେ ତ ଜାଣିଛ ମୋ ସ୍ୱାମୀ ବି ବାହାରେ ରୁହନ୍ତି ଭାରତ ସଂସ୍ଥାରୁ ଯୋଉ ଭିଡ଼ିଓ ଦେଖାନ୍ତି ତମ ଶାଶୁ ଦେଖନ୍ତି ନାହିଁ କି ନାଇଁ ସେ ଦେଖିବାକୁ ଯାଆନ୍ତି ନାହିଁ ପ୍ରଥମେ ଆମ ଘରେ ବି ଏମିତି ହେଉଥିଲା କିନ୍ତୁ ଜାଣିଛ ଭାରତ ସଂସ୍ଥାରୁ ଯୋଉ ଭିଡ଼ିଓ ଦେଖିଲା ପରେ ତାପରେ ଆମ ଘର ଲୋକ ମୋତେ କେମିତି ସାହାଯ୍ୟ କଲେ ଓହୋ ଭିଡ଼ିଓ ଦେଖିକି ତାହେଲେ ତମର ସବୁ ଘରେ ପରିବର୍ତ୍ତନ ହେଇଛେ ଏଥର ତାହେଲେ ମୋ ଶାଶୁ ବି ପଠେଇବି ଭିଡ଼ିଓ ଦେଖିବା ପାଇଁ ଆଉ ହଁ ଭିଡ଼ିଓ ଦେଖିବା ନିହାତି ଜରୁରୀ ସେ ଭିଡ଼ିଓରେ ନା ବହୁତ କିଛି ଶିଖିବା ଜିନିଷ ଅଛି ହଁ ଭିଡ଼ିଓ ଦେଖେଇତେ ପଠେଇବ ଆଉ ତମେ ଟିକେ କହିଦିଅ କ'ଣ କ'ଣ ଖାଉଥିଲ ଦିଦି ମୁଁ କ'ଣ ବୁଝେଇବି ତମେ ତ ମୋ ସମୟରେ ଆସି ମୋତେ ବୁଝେଇଥିଲ ତମେ ବୁଝେଇ ଦିଅ ମୁଁ ବି ମଝିରେ ମଝିରେ କହିଦେବି ହଁ ହଁ ମୁଁ ବୁଝେଇ ଦେଉଛି ଯେହେତୁ ତମେ ଗର୍ଭବତୀ ଅଛ ଯେତିକି ଥର ତମେ ଖାଉଛ ତାଠୁ ଗୋଟେ ଥର ଅଧିକ ଖାଇବ ତେଣିକି ଭାତ ଖାଇପାର କି ଜଳଖିଆ ଖାଇପାର ଯାହାର ଛୋଟ ଛୁଆ ଅଛି ଦୁଇ ବର୍ଷ ଭିତରେ ସିଏ ଯେତେ ଥର ଖାଏ ତାଠୁ ଦୁଇ ଥର ଅଧିକ ଖାଇବା ଦରକାର ତମେ ଯେଉଁ ଅଧିକା ଥର ଖାଇବ ଭାତ ଖାଅ କି ଜଳଖିଆ ବି ଖାଅ ସେଇଟା ପୁଷ୍ଟିକର ହେଇଥିବା ଦରକାର ଜଣେ ଗର୍ଭବତୀ ବା ସ୍ତନ୍ୟପାନ କରାଉଥିବା ମା ଦିନକୁ କେତେ ଥର ଅଧିକା ଖାଦ୍ୟ ଖାଇବା ଦରକାର ଗର୍ଭବତୀ ମା ଦିନକୁ
ଗୋଟିଏ ଥର ଅଧିକା ଖାଦ୍ୟ ଖାଇବା ଦରକାର। ସ୍ତନ୍ୟପାନ କରାଉଥିବା ମା ଦିନକୁ ଦୁଇ ଥର ଅଧିକା ଖାଦ୍ୟ ଖାଇବା ଦରକାର। ଯୋଉ ଅଧିକ ଥର ଖାଇବା ପାଇଁ କହୁଛ ସେଇଟା କ'ଣ ପାଇଁ ଖାଇବା ଦରକାର? ଯଦି ଛୋଟ ଛୁଆର ମା ହେଇଥିବ ଅଧିକ ଥର ଖାଇଲେ ନିଜେ ହୃଷ୍ଟପୃଷ୍ଟ ହେବେ, ଛୁଆ ବି ହୃଷ୍ଟପୃଷ୍ଟ ହେବ, ଛୁଆ ବି ଯେତେ ଥର ପାରିବ କ୍ଷୀର ବି ଖାଇପାରିବ, ସେ ବି ଟିକେ ହୃଷ୍ଟପୃଷ୍ଟ ହେବ ଆଉ। ତୁମକୁ ଥକା ବି ଲାଗିବ ନାହିଁ କି ଦୁର୍ବଳ ଲାଗିବ ନାହିଁ ଆଉ, ସୁସ୍ଥ ସବଳ ରହିବ ସବୁବେଳେ ଆଉ। ଏହା ସହିତ ଫଳମୂଳ ଋତୁ ଅନୁସାରେ ଯେତେବେଳେ ଯେଉଁ ଫଳ ପାଇ ପାଚିଲା ଫଳ ଯେଉଁ ଋତୁରେ ଯେଉଁ ଫଳ ଥିବ ସେଇ ଫଳ ଖାଇବ, ସୁସ୍ଥ ସବଳ ଲାଗିବ ଆଉ। ରକ୍ତହୀନତା ନହେବା ପାଇଁ, ଦେହର ଲୌହସାର ବଢ଼େଇବା ପାଇଁ ସପ୍ତାହରେ 2-3 ଥର ଆଇଁଷ ଜିନିଷ ଖାଇବା କଥା ଆଉ, ମାଛ ମାଂସ ଅଣ୍ଡା। ତୁମେ ସବୁଜ ଶାଗ ଖାଇବ, କୁଶୁଳା ଶାଗ ହଉ କି ଏଇ ସୁଜୁନା ଶାଗ, ପୁଇ ଶାଗ ଆଉ ସବୁଜ ପନିପରିବା ଖାଇବ। ତା ସହିତ ଅଧିକ ଥର ପାଣି ପିଇବ, ଦିନବେଳେ ଟିକେ ବିଶ୍ରାମ କରିବ। ଗର୍ଭବତୀ ବା ସ୍ତନ୍ୟପାନ କରାଉଥିବା ମା କେଉଁ ପ୍ରକାରର ଖାଦ୍ୟ ଖାଇବା ଉଚିତ? ବିଭିନ୍ନ ପ୍ରକାରର ସବୁଜ ଶାଗ ଓ ସବୁଜ ପନିପରିବା, ଋତୁ ଅନୁଯାୟୀ ପାଚିଲା ଫଳ, ସପ୍ତାହକୁ 2-3 ଥର ଆମିଷ ଜାତୀୟ ଖାଦ୍ୟ ଯଥା ଅଣ୍ଡା, ମାଛ, ମାଂସ। ମୁଁ ଜାଣିନଥିଲି ଆଉ, ଜାଣିଲି ଏବେ ଆଉ। ମୁଁ ତାହେଲେ ଆଉ କଠିନ କାମ କରିବିନି, ଯେହେତୁ ମୋ ଛୁଆର ଭବିଷ୍ୟତ, ମୁଁ ଆଉ କଠିନ କାମ କରିବିନି, ହାଲୁକା କାମ କରିବି ଆଉ। ଯାହା ହଉ, ଏଥର ତାହେଲେ ବୁଝିଲ। ହଉ ହଉ, ବହୁତ ସମୟ ହେଲାଣି ଆମେ ଆସିଲୁଣି, ଏବେ ଯାଉ ତାହେଲେ ଆଉ। ହଉ ହଉ, ଚାଲ ଯିବା ଚାଲ, ବହୁତ ସମୟ ହେଲାଣି ଆସିଲୁଣି, ଆସୁଛୁ।